ଓଡ଼ିଶାକୁ ମାଡ଼ି ଆସିଛି ବାତ୍ୟା ଫନି। ପ୍ରଭାବିତ ହେବ ଓଡ଼ିଶାର ତଟବର୍ତ୍ତୀ ଅଞ୍ଚଳ ସହ ଗଜପତି ଜିଲ୍ଲା। ସାମୁଦ୍ରିକ ଝଡ଼ ଫନି ପ୍ରଭାବରେ ଗଜପତି ଜିଲ୍ଲାର ସମ୍ଭାବ୍ୟ କ୍ଷୟକ୍ଷତିକୁ ଦୃଷ୍ଟି ଆଗରେ ରଖି ଏହାର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ଜିଲ୍ଲା ପ୍ରଶାସନ। ଆମର ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଫନିକୁ ଆଖି ଆଗରେ ରଖିକି ଯେହେତୁ ତାର ମୁଭମେଣ୍ଟ ଆହୁରି ନର୍ଥୱାର୍ଡ଼ ନର୍ଥ ଇଷ୍ଟୱାର୍ଡ଼ ହେଇକି ଆମର ଓଡ଼ିଶା କୋଷ୍ଟ ଆଡ଼କୁ ମୁହାଉଛି, ଆଉ ଗଜପତି ପାଇଁ ଯେହେତୁ ଏଲଙ୍ଗ ଦ କୋଷ୍ଟ ଆନ୍ଧାରରେ କ୍ରସ୍ କରିବ, ତାକୁ ନେଇକି ଆମର ଆଜିଠୁ 2 ତାରିଖରୁ ରେନ୍ଫଲ ର ପ୍ରେଡିକ୍ସନ୍ ଅଛି, ହେଭି ଟୁ ଭେରି ହେଭି ରେନ୍ଫଲ ଅଛି। ସେଇଥିପାଇଁ ଆମର ଟୋଟାଲ ଆମର ସେଲ୍ଟର ପଏଣ୍ଟ ଗୁଡ଼ା ସବୁ କାଲିଠୁ ଅପରେସନ ହେଲାଣି, କିନ୍ତୁ ତାକୁ କୁକ୍ ଫୁଡ଼ ରାନ୍ଧିକି ଦିଆଯାଉଛି। ଆମର NDRF ଓଡ୍ରାଫ୍ ଟିମ୍ ଆସିକି ପହଞ୍ଚିଗଲେଣି, ଆଉ ସେଇଠି ସେମାନେ କିଛି ଷ୍ଟେସନ ରଖିଛନ୍ତି, ଏବେ ଦରକାର କ୍ରମେ ତାକୁ ପୋଜିସନିଂ କରିଦିଆଯିବ। ସିମିଲାରଲି ଫାୟାର ପର୍ସନେଲ ଆମର ଏକ୍ଜିଷ୍ଟିଂ ଜିଲ୍ଲାରେ 80 ଜଣ ଅଛନ୍ତି, ଆଉ 30 ଜଣ ଏକ୍ସଟ୍ରା ଅନ୍ୟ ଜିଲ୍ଲାରେ ମୋବିଲାଇଜ୍ କରାହେଇଛି। 10 ପାୱାର୍ସ ଆମର ଅଲରେଡ଼ି ଅନ୍ୟ ଜିଲ୍ଲାରୁ କୋରାପୁଟ ନବରଙ୍ଗପୁରରୁ ଆସିକି ଆମ ପାଖରେ ପହଞ୍ଚିଲେଣି। ଆମ ପାଖରେ ଆହୁରି 10 ପାୱାର୍ସ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ମିଳିଛି। ଆସ୍କାଲାଇଟ୍ ଆମେ ମାଗିଥିଲୁ, ସେଭିତରୁ 38 ଆସ୍କାଲାଇଟ୍ ଆମେ ମାଗିଥିଲୁ, 6 ଅଲରେଡ଼ି ଆସିକି ପହଞ୍ଚିଗଲାଣି, ଆଉ 30 ଅନ୍ ଦ ୱେ ଅଛି। ଆଉ ଯେହେତୁ ଆମର ଇଭାକୁଏସନ୍ ଅଫ୍ ଲୋକଙ୍କର ଚାଲିଛି, ଆମେ ଭେହିକଲ୍ ରିଭ୍ୟୁଏସନ୍ କରିକି ଆମର ବିଡ଼ିଓମାନଙ୍କ ଲେଭେଲ୍ରେ ଆମେ ଭେହିକଲ୍ ଦେଲେ ସେମାନେ ଇଭାକୁଏସନ୍ କରୁଛନ୍ତି। ରିଗାର୍ଡିଂ ରିଲିଫ୍ ମେଟେରିଆଲ୍ ପୋଜିସନିଂ, ଆମର ଟୋଟାଲ ଚୁଡ଼ା 32 କ୍ୱିଣ୍ଟାଲ, ଗୁଡ଼ 5.7 କ୍ୱିଣ୍ଟାଲ, ବିସ୍କିଟ 45,820 ପ୍ୟାକେଟ, କ୍ୟାଣ୍ଡେଲ 4,992 ପ୍ୟାକେଟ, ମ୍ୟାଚ୍ ବକ୍ସ 3,380 ପ୍ୟାକେଟ୍, ଏବଂ ୱାଟର ପାଉଚେସ୍ 1700 ବ୍ୟାଗ୍ସ ଅଲରେଡ଼ି ଆମ ପାଖରେ ପହଞ୍ଚିଛି, ଯେଉଁଟା ଆମେ ବ୍ଲକମାନଙ୍କରେ ଦେଇଦେଇଛୁ, ଯେଉଁଟା ରିଲିଫ୍ କ୍ୟାମ୍ପରେ ଲୋକମାନଙ୍କୁ ଦିଆଯିବ। କ୍ୟାଣ୍ଡେଲ ଏବଂ ୱାଟର ପାଉଚେସ୍ ଆହୁରି ଆସୁଛି, ଏଥିରେ କଣ୍ଟିନ୍ୟୁଅସ୍ ଆମର ବର୍ତ୍ତମାନ ଚାଲିଛି, ଆମେ ଆସିଲା ପରେ ତାକୁ ଆମେ ରେସ୍ପେକ୍ଟିଭ୍ ବ୍ଲକମାନଙ୍କୁ ପଠାଇ ଦେଉଛୁ। ରିଗାର୍ଡିଂ ସେଫ୍ଟି ଅଫ୍ ପ୍ରେଗନେଣ୍ଟ ଓମେନ୍, ଅଲରେଡ଼ି 124 ନମ୍ବର ଅଫ୍ ପ୍ରେଗନେଣ୍ଟ ଓମେନ୍ ଆର୍ ଅଲରେଡ଼ି ବିଙ୍ଗ୍ ସେଫ୍ଟେଡ୍ ଟୁ ସେଫ୍ ମା ଗୃହ, ସୋ ଦ୍ୟାଟ୍ ତାଙ୍କର ଯେମିତି ଅସୁବିଧା ହେବ। ଜିଲ୍ଲା ସଦର ମହକୁମା ପାଳାଖୁମ୍ଡି ପୌର ପରିଷଦ ଅଞ୍ଚଳ ଓ କାଶୀନଗର NSC ସହ 7 ବ୍ଲକରେ ଖୋଲାଯାଇଥିବା 623 ଅସ୍ଥାୟୀ ଆଶ୍ରୟସ୍ଥଳୀରେ 354 ଗ୍ରାମାଞ୍ଚଳର ମୋଟ 48,975 ଜଣ ଲୋକଙ୍କୁ ଆଣି ରଖାଯାଇଛି। ଏଥିସହ ବର୍ତ୍ତମାନ ସୁଦ୍ଧା 182 ଜଣ ଗର୍ଭବତୀ ମହିଳାଙ୍କୁ ମା ଗୃହରେ ରଖାଯାଇ ସେମାନଙ୍କ ଯତ୍ନ ନିଆଯାଉଛି। ଏହି ବିପନ୍ନମାନଙ୍କୁ 2 ରନ୍ଧା ଖାଦ୍ୟ ଦିଆଯାଉଥିବା ବେଳେ ସେଠାରେ ଚୁଡ଼ା ଗୁଡ଼ ଆଦି ଶୁଖିଲା ଖାଦ୍ୟ ବି ଗଚ୍ଛିତ ରଖାଯାଇଛି। ଏଥିସହ ଆବଶ୍ୟକ ପାଣି ଓ ବିସ୍କୁଟ ଔଷଧ ଆଦିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ସାମଗ୍ରୀ ସହ ପ୍ରସ୍ତୁତ ହୋଇ ରହିଛନ୍ତି NDRF ଓ ODRFର 2 22 ଜଣିଆ ଟିମ୍। जो फनी साइक्लोन है उसके लिए किसके डायरेक्शन? हमारा जो DG के डायरेक्शन में क्या क्या इक्विपमेंट्स लाए हैं? हमारे पास फ्लड से संबंधित इक्विपमेंट्स हैं, कटिंग इक्विपमेंट्स हैं, और जब भी मतलब इस टाइप की यदि साइक्लोन के थ्रू कहीं पर रोड ऑब्स्ट्रक्शन हो जाता है या फिर कहीं फ्लड की सिचुएशन बन जाती है, तो हमारे लिए सफिशियंट हमारे पास बोट है, सफिशियंट कटिंग इक्विपमेंट्स है, जिसके थ्रू हम रोड क्लियरेंस या कोई भी अगर पानी वगैरह में कहीं फंस गया है वहां से हम इजली उसको इवैक्यूएट कर सकते हैं। और हमने यहां पर कम्युनिटी अवेयरनेस प्रोग्राम भी आज चलाए हैं, जो काफी लोगों ने उससे फ्रूटफुल काफी फायदा उनको लाभदायक है। हमें होची ओड्राफ सेकंड एयर में भामनी रो हमर गोटे टीम अछि, हमको SRC को निर्देश रे आज कालतु हमें आसीकरी कलेक्टर गजपति रे हम रिपोर्ट करछु। वर्तमान हमको से माने एठी गोटे जगह दैछन, हमें अछु, हमें जे कोनोसे मोमेंट रे हमें फ्लड आसे किछि बात्या आसे ताहेले हम फोर्स रो मोरल हाई अछि, हमें एनी मोमेंट रे हमें से जगह को पहुंचि। 2 ରବର ବୋଟ୍ ଅଛି, ଚେନ୍ସୋ ଅଛି ସାର୍, ଗଛ କଟିଂ ପାଇଁ 10 ଅଛି ଆମ ପାଖରେ, ଟାୱାର ଲାଇଟ୍ ଅଛି ଯଦି କିଛି ଅନ୍ଧାର କେଉଁ ଜାଗାରେ, ମେଡ଼ିକାଲ କିଟ୍ ଅଛି ଆମ ପାଖରେ, ମେଡ଼ିକାଲ ଯଦି କୌଣସି ଦରକାର ପଡ଼େ ଆମେ ଫାଷ୍ଟଏଡ୍ ବି ତାଙ୍କୁ ଦେଇପାରିବୁ ସାର୍, ସେ ପ୍ରିପାରେସନ ସାର୍ ଆମେ। ଏହି ଫନି ବାତ୍ୟା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଖୋଲାଯାଇଛି ଏକ କଣ୍ଟ୍ରୋଲ ରୁମ୍। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ କିମ୍ବା କୌଣସି ସୂଚନା ଦେବାକୁ ହେଲେ 06815 222 943 ନମ୍ବରରେ ଯୋଗାଯୋଗ କରାଯାଇପାରିବ। ଏଥିସହ ପୋଲିସ କଣ୍ଟ୍ରୋଲ ରୁମ୍ର ସହାୟତା ପାଇଁ 06815 223 223 ନମ୍ବରରେ ଯୋଗାଯୋଗ କରି ପରିସ୍ଥିତି ବିଷୟରେ ସହଯୋଗ ମାଗିପାରିବେ। 1 14 TV ରିପୋର୍ଟିଂ ପାଳାଖୁମ୍ଡି।